ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହଉଛି ପବିତ୍ର ପଣା ସଂକ୍ରାନ୍ତି। ଆଉ ଏଇ ପଣା ସଂକ୍ରାନ୍ତିକୁ ନେଇକି ଆମର ତ ବହୁତ ସାରା, ମୋର ନିଜର ବହୁତ ସାରା ପିଲାବେଳର ପୁରୁଣା ସ୍ମୃତି ଅଛି। ଯେମିତି ପଣା ସଂକ୍ରାନ୍ତିରେ ଆମ ଗାଁ ପାଖରେ ଗୋଟେଠି ପଣା ଭୋଗ ହୁଏ, ଯୋଉଠିକି ମାଙ୍କ ପାଖରେ କି ବହୁତ ସାରା ପଣା ହେଇଥାଏ। ତା ଦେହରେ ଟିକେ ଭାଙ୍ଗ ପଡିଥାଏ, କଦଳୀ ବଦଳି ସବୁ ପଡି ପଣା ହେଇଥାଏ। ଆଉ ଆମେ ସମସ୍ତେ ସନ୍ଧ୍ୟାବେଳ ହେଲା ମାନେ ସେ ପୂଜାଟା ଆରମ୍ଭ ହେଇଥାଏ। ଆଉ ଆମେ ସମସ୍ତେ ସାଙ୍ଗସାଥି ହେଇକି ସେଠିକି ପଣା ପିଇବାକୁ ଯାଇଥାଉ, ବହୁତ ସାରା ମଜାମସ୍ତି କରିଥାଉ। ହେଲେ ମୁଁ ତ ଆଉ ସେଠି ନାହିଁ। ଆଉ ମେନ୍ କଥାଟା ହେଲା, ପଣା ସଂକ୍ରାନ୍ତି ହଉଛି ଆମ ଓଡିଆ ମାନଙ୍କର ନୂତନ ବର୍ଷର ଆରମ୍ଭ। ମାନେ ନୂତନ ବର୍ଷ ଏଇଠୁ ହିଁ ଆରମ୍ଭ ହେଇଥାଏ, ପଣା ସଂକ୍ରାନ୍ତି ଠାରୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ନୂଆ ବର୍ଷ ପାଇଁ। ଆପଣ ମାନେ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ଟା, ଆଉ ଲାଲ ପରିକି ବି ଧୋଇବାର ଅଛି, ତାକୁ ଧୁଆଧୁଇ କରିକି ଟିକେ ପୂଜା ବି କରିବାର ଅଛି। ଦେନ୍ ଆମେ ଲାଲ ପରିକୁ ବି ରେଡି କରିବା। ତ ଆପଣ ସମସ୍ତେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଜୟ ଜଗନ୍ନାଥ।